ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଗୋଟେ ଚାଲିଛି ଟ୍ରେଣ୍ଡ ଜାତି ପ୍ରଥା ଉପରେ। ଯଦି ଜାତି ପ୍ରଥା ଉପରେ ଚାଲିଛି, ତ ପ୍ରଥମେ ଆମେ ଦେଖିବା, ଭାରତ ହେଉଛି ଗୋଟେ କ'ଣ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ସବୁ ଧର୍ମକୁ ସମାନ ଅଧିକାର ଦିଆଯାଇଛି। ସେ ହିନ୍ଦୁ ହୁଅ, ମୁସଲିମ ହୁଅ, ଖ୍ରୀଷ୍ଟିଆନ ହୁଅ, ଯାହା ବି ହୁଅ। କିନ୍ତୁ ଆମେ ବର୍ତ୍ତମାନ ହିନ୍ଦୁ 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 ବୋଲି ଯେଉଁ କହୁ ଚାଲିଛେ, ସେ ପ୍ରକୃତରେ ହିନ୍ଦୁର ଜାତିଟା କ'ଣ? ଯଦି ଆମେ ହିନ୍ଦୁ, ତାହେଲେ ଆମ ଭିତରେ ଛୁଆଁ ଅଛୁଆଁ ଭେଦଭାବ ଆସିଲା କେଉଁଠୁ? ମୁଁ ନିଜକୁ ହିନ୍ଦୁ ବୋଲି ପରିଚୟ ଦେଉଛି। ଯେତେବେଳେ ମୁଁ ହସ୍ପିଟାଲରେ ପଡ଼ିଛି, ଗୋଟେ ମୁସଲିମ ଯଦି ମୋତେ ରକ୍ତ ଦେଉଛି, ସେ ରକ୍ତରେ ପୁଣି ଗୋଟେ ହିନ୍ଦୁ ବଞ୍ଚୁଛି। ସେତେବେଳେ ତ ଆମେ ହିନ୍ଦୁ ମୁସଲିମ ଖୋଜୁନେ। ହଁ, ଆମେ ସେମାନଙ୍କୁ ବିରୋଧ କରିପାରିବା ଯେ ସେମାନେ ପୁରା ଖୋଲାଖୋଲି ଭାବରେ ଗୋମାଂସ କାଟୁଛନ୍ତି, ଯେଉଁ ଗୋମାତାକୁ ଆମେ ପୂଜା କରୁଛେ। ସେଇଟା ଠିକ୍ ଅଛି, ସେଇଟା ହେଉଛି ତାଙ୍କ ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ସେ ଗୋମାଂସ କାଟିବା ପାଇଁ ତାଙ୍କୁ ପରମିସନ ଦେଉଛି କିଏ? ପ୍ରଥମେ ସେଟାକୁ ଦେଖିବାର ଅଛି। ଦ୍ୱିତୀୟତଃ, ଯଦି ଆମେ ହିନ୍ଦୁ, ତାହେଲେ ହିନ୍ଦୁର ଜାତିଭେଦ କାହିଁକି ରହୁଛି? ହିନ୍ଦୁରେ ଜାତିଭେଦ କ'ଣ ପାଇଁ ରହୁଛି? ସିଏ ଅଛୁଆଁ, ଅସବର୍ଣ୍ଣ, ସିଏ ସବର୍ଣ୍ଣ, ସିଏ ଗୋଟେ ନିଚ ଶ୍ରେଣୀର ଜାତିର ଲୋକ, ସିଏ ଆମ ଘରେ ବସିଲେ ଆମ ଘର ଛୁଆଁ ହେଇଯିବ, ଆମ ବାରଣ୍ଡାରେ ବସିଲେ ଇଏ। ଯଦି ଆମେ ହିନ୍ଦୁ, ଆମେ ନିଜକୁ ହିନ୍ଦୁ ବୋଲି ପରିଚୟ ଦେଉଛେ, ତାହେଲେ ଆମେ କ'ଣ କରିପାରିବା? ଯେ ପ୍ରକୃତରେ ମୋର ଗୋଟେ ପ୍ରଶ୍ନ ରହୁଛି ଆଜିର ଭିଡ଼ିଓରେ। ମୋର ଆଜିର ଗୋଟେ ପ୍ରଶ୍ନ ରହୁଛି ଭିଡ଼ିଓରେ ଯେ ହିନ୍ଦୁର ପ୍ରକୃତରେ ଜାତିଟା କ'ଣ? ହିନ୍ଦୁ ସବର୍ଣ୍ଣରେ ଯାଉଛନ୍ତି ନା ଅସବର୍ଣ୍ଣକୁ ଆମେ ହିନ୍ଦୁ କହୁଛେ? କାହାକୁ ହିନ୍ଦୁ କହୁଛେ? ଦୟାକରି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଜୟ ଜଗନ୍ନାଥ।